ସମସ୍ତେ କମ୍ ବୟସରୁ ପ୍ରତି ଘରେ ଘରେ ପରିଚିତ, ସେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ବିୟୁଟିଫୁଲ୍ ଓଲିଉଡ୍ ଆକ୍ଟ୍ରେସ୍ ଭୂମିକା। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ନମସ୍କାର, ଥ୍ୟାଙ୍କ ୟୁ ସୋ ମଚ୍। ପ୍ରଥମେ ଦେଖନ୍ତୁ ଆପଣ କେମିତି ଅଛନ୍ତି। ବହୁତ ବଢ଼ିଆ ଅଛି, ଠିକ୍ ଠାକ୍। ଆପଣ? ମୁଁ ବି ବହୁତ ଭଲ ଅଛି। ଏବେ ଭୂମିକାଙ୍କ ସହ ରାପିଡ୍ ଫାୟାର ରାଉଣ୍ଡ ଖେଳିବା, ଦେଖିବା ସେ କେମିତି କ'ଣ ଆନ୍ସର୍ ଦେଉଛନ୍ତି। ଆପଣ ରେଡ଼ି ତ? ଆବସୋଲ୍ୟୁଟଲି। ପ୍ରଥମେ ତ ପଚାରିବେ ଭୂମିକାର ଫେଭରେଟ୍ ଫିଲ୍ମ କେଉଁଟା? ରୁମକୁଜମାନା। ତାଙ୍କର ପ୍ରଥମ ମୁଭି ରୁମକୁଜମାନା। ଫେଭରେଟ୍ ଫୁଡ୍ କ'ଣ ଭୂମିକାଙ୍କର? ସେମିତି ସ୍ପେସିଫିକ୍ କିଛି ନାହିଁ, ବଟ୍ ମୋତେ ମୋମୋଜ୍ ଭଲ ଲାଗେ। ଆଗରୁ ମୁଁ ନନ୍ ଭେଜିଟେରିଆନ୍ ଥିଲି, ବଟ୍ ଯେହେତୁ ଭେଜିଟେରିଆନ୍ ହେଇଗଲି ଏବେ ବହୁତ ଡିଫିକଲ୍ଟ ମୋତେ ଚୁଜ୍ କରିବା ପାଇଁ କ'ଣ ମୋତେ ଭଲ ଲାଗେ। ଆପଣଙ୍କୁ ଟିଭି ଦେଖିବାକୁ ପସନ୍ଦ ନା ଫୋନ୍? ଫୋନ୍, ବଟ୍ ଟିଭି କେବେ କେବେ, ଧରକର ନ୍ୟୁଜ୍ ପାଇଁ ହେଲା କିମ୍ବା କୌଣସି ଅଦର୍ ଇନଫର୍ମେସନ୍ କି କିଛି ଶୋଜ୍ ଦେଉଥିବ ତାହେଲେ। ଲଭ୍ ଅଫ୍ ଲାଇଫ୍? ଷ୍ଟଡିଜ୍, ମାଇ ଫ୍ୟାମିଲି। ରୋମାଣ୍ଟିକ୍ ସଙ୍ଗ୍ ୟା ସ୍ୟାଡ୍ ସଙ୍ଗ୍? ସ୍ୟାଡ୍ ସଙ୍ଗ୍। ବାବା ନା ମାମା? ଦୁଇ ଜଣ, ଦେଟ୍ ଇଜ୍ ଏ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍, ଏଇଟା କେବେ ଚୁଜ୍ କରିହେବନି। ଅନୁଭବ ନା ବାବୁସାନ୍, କାହାକୁ ପସନ୍ଦ କରନ୍ତି? ମୁଁ ଅନୁଭବ ସାଙ୍ଗକୁ ପସନ୍ଦ କରେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ। ସେ ବହୁତ ମିକ୍ସିଂ, ବହୁତ ଫ୍ରେଣ୍ଡଲି, ବଢ଼ିଆ ସେ କଥାବାର୍ତ୍ତା କରନ୍ତି ଏବଂ ଇଜ୍ ଏନ୍ ହି ହାଜ୍ ବିନ୍ ଅଲସୋ ଇନ୍ସପିରେସନ୍। ବାବୁସାନ୍ ସାଙ୍ଗକୁ ବି ମୁଁ ଏଡୋର୍ କରେ ବିକଜ୍ ଅଫ୍ ହିସ୍ ଆକ୍ଟିଂ, ବିକଜ୍ ଅଫ୍ ହିସ୍ ଭର୍ସାଟାଲିଟି। ତେଣୁ କେଉଁଠି ନା କେଉଁଠି ଦୁଇ ଜଣଙ୍କର ଅଲଗା ଅଲଗା ଡିଫରେଣ୍ଟ କ୍ୱାଲିଟିଜ୍ ଅଛି, ଯେଉଁଟାକି ସମସ୍ତଙ୍କୁ ବହୁତ ଆଟ୍ରାକ୍ଟ କରେ, ଦୁଇ ଜଣଙ୍କୁ ବହୁତ ପସନ୍ଦ କରନ୍ତି। ଏମିତି ଜଣେ କିଏ ଡିରେକ୍ଟର ଅଛନ୍ତି ଯାହାଙ୍କ ସାଙ୍ଗେ ଆପଣ ଆଗକୁ କାମ କରିବାକୁ ଇଚ୍ଛା ରହିଛି? ଆଇ ଥିଙ୍କ ମୋର 7 ଇୟର୍ସ ଅଫ୍ କେରିୟର୍ ଇନ୍ ଆଜ୍ ଅ ଲିଡ୍ ଆକ୍ଟ୍ରେସ୍ ଆଉ 11 ଇୟର୍ସ ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ, ମାନେ ମୁଁ ଯେବେଠୁ ଇଣ୍ଡଷ୍ଟ୍ରି ଆସିଲି, ମୁଁ ଲକିଲି ବହୁତ ଡିରେକ୍ଟରଙ୍କ ସାଙ୍ଗରେ କାମ କରିଛି, ସିନିୟର୍ରୁ ଆରମ୍ଭ କରିକି ଅଲମୋଷ୍ଟ ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି। ତେଣୁ ଚାହିଁବି କି ଆଉ ଯଦି ଅପକମିଂ ମୋତେ କେବେ ଚାନ୍ସ ମିଳିଲା କିଛିଟା ୟଙ୍ଗ ଡିରେକ୍ଟର୍ସମାନଙ୍କ ସାଙ୍ଗେ କାମ କରିବା ପାଇଁ, ବିକଜ୍ କେଉଁଠି ନା କେଉଁଠି ସେମାନେ ବହୁତ ଡିଫରେଣ୍ଟ କନସେପ୍ଟ, ଡିଫରେଣ୍ଟ ଟ୍ରେଣ୍ଡିଂ ୱେଜ୍ରେ ତାଙ୍କର ୱେ ଅଫ୍ ଡିରେକ୍ସନ୍ ଦେଉଛନ୍ତି। ତ ଆଇ ଏମ୍ ଇଣ୍ଟରେଷ୍ଟେଡ୍ ଟୁ ୱାର୍କ ୱିଥ୍ ଦେମ୍। ନିକଟରେ ରିଲିଜ୍ ହେଇଥିବା ଓଡ଼ିଆ ଫିଲ୍ମ ଯେଉଁଟାକି ଆପଣ ଦେଖିଛନ୍ତି ଆଉ ଇଚ୍ଛା ହେଇଛି କାଶ ମୁଁ ଏ ଫିଲ୍ମରେ ଆକ୍ଟିଂ କରିଥାନ୍ତି? ଆଚ୍ଛା, ଯେଉଁଟା ମୁଁ ଦେଖିଛି, ମୋର ଇଚ୍ଛା ହେଇଛି କରିବା ପାଇଁ। ଓକେ, ଲାଷ୍ଟ ଫିଲ୍ମ ମୁଁ ଦେଖିବା ଭିତରେ ବୋଧେ ଦେଖିଥିଲି ଦଶମ କାଶ ମୁଁ ଏଇଥିରେ, ବଟ୍ କେଉଁଟା ଏମିତି ସିନେମା ଯେଉଁଥିରେ ମୁଁ କରିବା ପାଇଁ ଇଚ୍ଛା କରିଥିଲି? ଆକ୍ଚୁଆଲି ମୁଁ ସେମିତି କିଛି ଭାବିନି, ଆଣ୍ଡ ମେ ବି ଲାଷ୍ଟ କିଛିଟା ଫିଲ୍ମସରେ ମୋତେ ସେମିତି ୱୁମେନ୍ର କିଛି ବହୁତ ଇମ୍ପାକ୍ଟଫୁଲ୍ ମିଳିଲାନି, ତ ମେ ବି ସେଇଥିପାଇଁ ମୁଁ ଭାବିନି। ଯଦି ଥାଆନ୍ତା ସେମିତି କିଛି, ମେ ବି ଆଇ କୁଡ୍ ହାଭ୍ ସେଡ୍ କି କାଶ ମୁଁ ଏଇଟା କରିଥାନ୍ତି। ବଟ୍ ମୁଁ ଯଦି ଏବେ ରିସେଣ୍ଟ ଫିଲ୍ମସ କହିବିନି, ବଟ୍ ପୁରୁଣା ଏମିତି ବହୁତ ସିନେମା ହେଇଛି ଯେଉଁଟା ଆମର ଭର୍ସାଟାଇଲ୍ ଆକ୍ଟର୍ସ ମାନେ କରିଛନ୍ତି, ଅପରିଜିତା ମ୍ୟାମ୍ ହୁଅନ୍ତୁ, ମହେଶତା ମ୍ୟାମ୍ ହୁଅନ୍ତୁ, ରଚନା ବାନାର୍ଜୀ ମ୍ୟାମ୍ ହୁଅନ୍ତୁ, ତ ଯଦି ତା'ର କେବେ ଏମିତି ସିକ୍ୱେଲ୍ ହୁଅନ୍ତା ଆଇ ୱୁଡ୍ ଲଭ୍ ଟୁ ଡୁ ଇଟ୍। ଆପଣ ଶୁଣୁଥିଲେ ଭୂମିକାଙ୍କ କଥା, ବର୍ତ୍ତମାନ ତାଙ୍କ ସାଙ୍ଗେ କଥା ହେଇକି ବହୁତ ହି ଭଲ ଲାଗିଲା। ଆପଣମାନଙ୍କ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆପଣମାନେ ପାଇଯାଇଥିବେ। ଧନ୍ୟବାଦ ଭୂମିକା, ଆପଣ ଆମକୁ ଟାଇମ୍ ଦେଲେ, ଆମ ସାଙ୍ଗରେ ଏତେ ସାରା କଥା ହେଲେ। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ।